ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସକାଳୁ ସକାଳୁ ବୋଉ ରୁଟି କରିଛି ଭାଇ ନାଗି, ଭାଇ ଅଟୋରେ ଭଡ଼ା ନେଇକି ଯିବ ବୋଲିକି। ତ ଭାଇ ନାଗି ଆଗେ ଖାଇସାରିଯିବ, ତାପରେ ମୋ ବୋଉ କହିଲା ଭାଇ ଖାଇସାରୁ, ତୋ ନାଗି ରୁଟି କରିଦେବି, ହେଲା କି। ହେଇ କଢ଼େଇରୁ ତାୱାଟା, ନା ସରି, ଗ୍ୟାସ୍ରୁ ତାୱାଟା କାଢ଼ିଦେଲା ଆଉ ମୁଁ ବ୍ରସ୍ କଲା ପରେ ମୋ ନାଗି ରୁଟି କରିବ। ଏଇ ଏସବୁ କଥା ଚାଲିଛି ଆଉ ଭାଇ ତ ସେଠି ବସି ଖାଉଛି। ଆଉ ଏଇଆ କିଛି ଆମ ରୋଷେଇ ଘରର ମାହୋଲ ଅଛି। ଆଉ ହେଉଛି ଏଇଆ କି ଯେ ସେପଟୁ ଯାଉଛି, ଆମ ଘର ପିଲାକି ଦେଖେଇଦେବି। ପ୍ରାୟ ଘଣ୍ଟା ପରେ ମୁଁ ଭିଡ଼ିଓ ସୁରୁ କରିଛି ଆଉ ବର୍ଷା ବି ଏଠି ଝିପ୍ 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 ହେଇକି ଗଲାଣି। ପାଗ ଦେଖିକି ଆଉ ମାଟି ଦେଖିକି ତ ଆପଣମାନେ ଜାଣିପାରିଥିବେ, ହେଲା କି। ପାଗ ତ ପୁରା କାଉଁଳିଆ କାଉଁଳିଆ ଅଛି, ମାଟି ଟିକେ ଭେଦି ଯାଇଛି, ମାନେ ଜୋରସେ ହେଇନି, ଝିପ୍ ଝିପ୍ ଅଳ୍ପ ଅଳ୍ପ ହେଇଯିବା ସରିଲା। ଆଉ ଏଇଠି ବୋଉ ବସିକି ଆଉ ଦାନ୍ତ ହିଁ ଘଷୁଛି। ଆଉ ଏପଟରେ ଆମର ଅଟୋ ଅଛି, ଭାଇ ଭଡ଼ା ନେଇକି ଯାଇଥିଲା, ଘରକୁ ଆସିଲାଣି, ହେଲା କି। ଆଉ ଏଇଟା କିଛି ଆମ ଚାରିପାଖରେ ମାହୋଲ ଅଛି, ହେଲା କି। ଆଉ ହାୱା ବି ଆଜି ନାହିଁ, କିନ୍ତୁ ମାନେ ଇଏଟି ଅଛି, ପାଗଟି କାଉଁଳିଆ ଅଛି। ଯାହା ହାୱା ନାହିଁ, ମାନେ ହାୱା ଦେଲେ ଶୀତ ବେଶୀ କରିବ, ଏ ପାଗକୁ ଶୀତ ବେଶୀ କରିବ। ଏଇଟା ହେଉଛି ଆମ ଘରର ଲୋକ ଅଛି, ହେଲା କି। ଆମେ ଦେଖା କେତେ ସମୟ ପରେ। ଓକେ, ତ ବର୍ତ୍ତମାନ ମୋ ବୋଉ ଠାକୁରଙ୍କ ପୂଜା କରିଛି। ଆମ ଖାଇବା ପିଇବା କରିଦେଇକି ଆଉ ଗାଧେଇ ପାଧେଇକି ଠାକୁରଙ୍କ ପୂଜା କରିଛି। ତାପରେ ଠାକୁରଙ୍କୁ ଭୋଗ ଧୂପ ଦେଇ ସାରିଲା ପରେ ସିଏ ଖାଇବ। ତାପରେ ଆମର ଗାଧୁଆଳ ରୋଷେଇ ପାଇଁ ସିଏ ରୋଷେଇ କରିବ, ଠିକ୍ ଅଛି କି। ତ ଆମ ଠାକୁରର ଏଇଟା ଦେଖିଲେ କିଛି ଅଛି, ଆଗରୁ ମୁଁ ଆପଣଙ୍କ ଠାକୁର ଦେଖିଛି କେତେଥର, ହେଲା କି। ଆଉ ଆମେ ତ ବାହାରକୁ ଯା, ଆଉ ଥରେ ଦେଖନ୍ତୁ ଆମ ଘରର ଲୁକ୍ କିଛି ଏଭଳିଆ ଅଛି। ଆଉ ଏଇପଟ କବାଟ ଦିଆହେଇଛି, କାରଣ ହେଉଛି କ'ଣ ନା ଆମର ବିଲ ପାଖରେ ଘର ନା, ପାଣି ଫାଣି ଏବେ ଅଛି। ଆଉ ସେଇନାଗି ଆମର କବାଟ ଦେଇ, ନହେଲେ ସାପ ଫାପ ପଳେଇ ଆସିବେ, କାଳେ ବେଙ୍ଗ ପଳେଇ ଆସିବ। ତେଣୁ କବାଟ ଟିକେ ଖୋଲି ତା ଦେଖିବା, ହେଲା କି। ହଁ, ଏବେ ଦେଖନ୍ତୁ, ଏବେ ହେଉଛି ଆମର କ'ଣ ନା, ଏ ଦେଖନ୍ତୁ କବାଟ ଖୋଲି ଦେଇଛି, ପୁରା କାଉଁଳିଆ ପାଉଁଳିଆ ପାଗ, ଝିପ୍ ଝିପ୍ ମଧ୍ୟ ବର୍ଷା ହେଉଛି, ବର୍ଷା ଛାଡ଼ିନି, ବର୍ଷା ମଧ୍ୟ ହେଉଛି। ମାନେ ଦେଖେ ଆଉ ଟିକେ ମାନେ ପୂର୍ବରୁ ଆମେ ଦେଖିଥିଲେ ଆଉ ବର୍ଷା ଛାଡ଼ି ଯାଇଥିଲା ଯେତେବେଳେ ବୋଉ ବ୍ରସ୍ କରୁଥିଲା, ହେଲେ କ'ଣ ନା ଏବେ ଝିପ୍ ଝିପ୍ ବର୍ଷା ହେଉଛି, ହେଲା କି। ଆଉ ତ ଆମେ ଦେଖା କିଛି ସମୟ ପରେ। ଆଉ ବର୍ତ୍ତମାନ ଆମର କଢ଼େଇରେ ପକୁଡ଼ି ହେଉଛି। ତ ଭାତ ଡାଲି ଭଜା ସରିଲାଣି। ବୋଉର ମନ କ'ଣ ହେଲା, କହିଲା ଟିକେ ପକୁଡ଼ି କରିଦେ, ମୋ ଛୁଆମାନେ ଖାଇବେ। ସେ କଢ଼େଇରେ ପକୁଡ଼ି କରିଛି, ହେଲା କି। ତାପରେ ଆଜି ହେଉଛି ବର୍ଷା ପକଉଛି, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପକୁଡ଼ି ଖାଇଲେ ଭଲ ଲାଗିବ ଭାତ ସାଙ୍ଗରେ, ହେଲା କି। ଆପଣ ଯଦି କେବେ ଖାଇଛନ୍ତି ମୋତେ ନିଶ୍ଚୟ କହିବେ। ଆଚ୍ଛା, ତ ଏଇଆ କିଛି ଆମର ରୋଷେଇର ମାହୋଲ ଅଛି। ପ୍ରାୟ ଆମର ଦିନ 2ଟାରୁ 2:30 ହବ। ଆଜି ରୋଷେଇ କରିବାରେ ବୋଉର ଟିକେ ଡେରି ହେଇଯାଇଛି। ଓକେ, ଆମେ ଆଉ କିଛି ସମୟ ପରେ ଦେଖା ହେବା।